डिजिटल रो सैटेलाइट हेबा पूर्वरु जन परामर्श पय अर्गस रो अभिनव प्रयास अर्गस गणमाध्यम भिड़ रे गोटिए गणमाध्यम हब ना नुआ किछि करिवो एई जो प्रक्रिया रे आमे चालीचु आपण मानक सहित जोड़ी है कि आपण मानकर परामर्श आमे नवा पय चाहुचु। अनुगुल जिलावासी परामर्श देबाकु अर्गस रे संपादकक सह जूम माध्यम रे जोड़ी होइथिले। एही वेब मीटिंग रे शामिल होइथिबा अनुगुल रे जनसाधारण अर्गस गणतांत्रिक गणमाध्यम प्रक्रिया रे आहुरी लोकक सह जोड़ी हेबार उद्यम को प्रशंसा करथिले। नाउडेज एक्चुअली हमर इंडियन मीडिया स्टैंडर्ड एते तोड़ु खसी होलानी, सो आई होप अर्गस गुड स्टैंडर्ड मेंटेन करिवो, गोटे भल स्टैंडर्ड मेंटेन करियो, गोटे इम्पार्शियल न्यूज दबो लोक एमिति किछि समस्या दूर होइ जांदा, कोनसि गरीब लोकडा ता निजरो दुख प्रकाश गुहार करि पारथांदा किबा से कोन समस्या रे पडिजि ता समस्याडा कहि पारथांदा, तन करि किछि गरीब लोक उपकृत होते, तन करि से सब समस्या दूर करिया पय हेले आमर आहुरि किछि मीडिया भाई मानकु किछि सांबादिक भाई मानकु टिके सचेतन रहिया पडिबो, तांको पाखकु जिबाकु पडिबो। आगामी दिन रे अनुकूल रो आभ्यंतरण अंचल रे असुविधा रे थिबा लोक मानकु आहुरी गुरुत्व देबाकु परामर्श देथिले। एथि सहित अर्गस रो नुवा एप अर्गस न्यूज को डाउनलोड करिबा ओ एहार सिटीजन जर्नलिस्ट माध्यम को व्यवहार करिबा सह अर्गस रे अधिक रो अधिक जोडी हेबा पई हमर संपादक संजय जेना अनुगुल वासी को अनुरोध करथिले। प्रति जिल्ला रो गोटिए गोटिए नागरिक परामर्श सभा करिकि ସେମାନଙ୍କର ମତକୁ ଜାଣିବା ପାଇଁ ଚେଷ୍ଟା କରୁଛେ। ଆମର ପରସ୍ପର ସହିତ ଯୋଡ଼ି ହୋଇ ରହିବାର ପ୍ରକ୍ରିୟାର ପ୍ଲାଟଫର୍ମ ବହୁତ ଅଛି। ଆମର ଯେଉଁ ନୂଆ ଆପ୍ ଆସୁଛି, ଯେଉଁ ଆପ୍କୁ ଡାଉନଲୋଡ଼୍ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆମର ଆପ୍ ହେଲା ଅର୍ଗସ୍ ନ୍ୟୁଜ୍। ଆପଣ ଆଣ୍ଡ୍ରଏଡ଼୍ ବା ଆପ୍ରେ ଯାଇକି ଅର୍ଗସ୍ ନ୍ୟୁଜ୍ ସର୍ଚ୍ଚ କରିକି ଆପଣ ଆପ୍କୁ ଡାଉନଲୋଡ଼୍ କରିପାରିବେ ଏବଂ ସେଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆମ ସହିତ ଯୋଡ଼ି ହେବା ପାଇଁ ସେଠି ସିଟିଜେନ୍ ଜର୍ଣ୍ଣାଲିଜିମ୍ର ଗୋଟିଏ ବିଶେଷ ପ୍ରକୋଷ୍ଠ ଖୋଲା ହୋଇଛି। ଆପଣଙ୍କ ଅଞ୍ଚଳର ଖବରକୁ ଆମର ଆପ୍ ମାଧ୍ୟମରେ ଆମ ପାଖରେ ପହଞ୍ଚାଇ ଦେଇପାରିବେ। ସେଇ ଯେଉଁ ଭିଜୁଆଲ୍ ଆମ ପାଖରେ ଆସିଲା, ଯେଉଁ ତଥ୍ୟ ଆସିଲା, ପରବର୍ତ୍ତୀ ସମୟରେ ସିଧା ତାକୁ ଆମେ ଦେଖାଇପାରିବୁ ବା ଆପଣଙ୍କ ସହିତ ଯୋଗାଯୋଗ କରିକି ଆମ ପ୍ରତିନିଧି ଆପଣଙ୍କ ସହିତ ମିଶିକି ଆପଣଙ୍କ ଅଞ୍ଚଳର ଯେଉଁ ଖବରକୁ ଆପଣ ଚାହୁଁଛନ୍ତି ଇଏ ଭଲରେ ଚାଲୁ, ଆପଣ ତାକୁ ଆମ ସହିତ ସହଯୋଗ କରିକି ଆମେ ମିଶିକି ତାକୁ ଚଲାଇ ପାରିବା। ତେବେ ନୂଆକରି ସାଟେଲାଇଟ୍ ହେବା ପୂର୍ବରୁ ଅର୍ଗସ୍ ପ୍ରୟାସ କରିଥିଲା ଲୋକଙ୍କ ମତ ଶୁଣିବା ପାଇଁ, ଆଉ ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଏଥିରେ ସାମିଲ ହୋଇଥିଲେ। କରୋନା ମହାମାରୀ ଯୁଗରେ ଡିଜିଟାଲ ମୋଡ୍ରେ ଅର୍ଗସ୍ର ଏହି ଅଭିଯାନରେ ଯୋଡ଼ି ହୋଇଥିଲେ ଅନୁଗୁଳବାସୀ। ଜିଲ୍ଲାର ମୌଳିକ ସମସ୍ୟା ନେଇ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ, ଛେଣ୍ଡିପଦା, କଣିହାଁ, କିଶୋରନଗର, ବଅଁରପାଳ, ନାଲକୋନଗର, ତାଲଚେର ଓ ପାଲଲହଡ଼ା ଅଞ୍ଚଳର ଅନେକ ଲୋକ ଅର୍ଗସ୍ ସହିତ ଯୋଡ଼ି ହୋଇଥିଲେ। ଅଗ୍ରସର ନ୍ୟୁଜ୍ ଚ୍ୟାନେଲ ମୋତେ ଯେତିକି ସାହାଯ୍ୟ ସହଯୋଗ କରିଥିଲେ, ସେ ଦଳିତ ପରିବାରକୁ ନ୍ୟାୟ ଦେବା ପାଇଁ ଯାହା ପ୍ରୟାସ କରିଥିଲେ ଆଜି ଅଲ୍ ଓଡ଼ିଶା ଦେଖିଛନ୍ତି, ଆଉ ସେ ଲୋକମାନଙ୍କର ବି କାଫି ଫାଇଦା ହେଇଛି। ସେମାନେ ବି କାଫି ଲୋକ ସେମାନେ ଜମି ବାଡ଼ି ପଟା ପାଇବାରେ ବି ସେମାନେ ସାହାଯ୍ୟ ପାଇଛନ୍ତି। ସେଥିପାଇଁ ମୁଁ ହୃଦୟରୁ ଧନ୍ୟବାଦ ଦଉଛି ଆମର ସେ ନ୍ୟୁଜ୍ ଚ୍ୟାନେଲକୁ। ଆଉ ତାହା ସହିତ ଆଉ ଗୋଟିଏ କଥା କହିବି କି ଆମର ଲେଡିଜ ମାନଙ୍କୁ ଆଗକୁ ଯିବା ପାଇଁ କିଛି ଗୋଟେ ଆମର ନ୍ୟୁଜ୍ ଚ୍ୟାନେଲର କିଛି ଗୋଟେ ଆଉ ଗୋଟେ କିଛି ଆପ୍ରୁଭାଲମେଣ୍ଟ ହଉ, ଯାହାକି ଆମର ନ୍ୟୁଜ୍ ଚ୍ୟାନେଲଟା ଆହୁରି ଲୋକମାନଙ୍କ ସମ୍ମାନ ଯୋଗ୍ୟ ହେଇପାରିବ। ଏହି ମିଟିଂରେ ଅର୍ଗସ୍ର ବରିଷ୍ଠ ସାମ୍ବାଦିକ ଦୁର୍ଗାଶିଷ ଶାନ୍ତିଭୂଷଣ ମିଶ୍ର, ବିଭୂତି ରଣା, ଅର୍ଗସ୍ ଅନୁଗୁଳ ବ୍ୟୁରୋ ଚିଫ୍ ତପନ ଦାସ ଏବଂ ଯୁବ ସାମ୍ବାଦିକ ବିକାଶ ସ୍ୱାଇଁ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।